ଏତେ ଦିନ ପରେ ଆମ ଗାଁ ସମୁଦ୍ର କୂଳକୁ ଗଲାବେଳେ ଏମିତି ଘଟିବ ବୋଲି ମୁଁ ତ କେବେ ବି ଭାବିନଥିଲି। ଆଜି ବିକାଳ ପାନ ବର୍ଜ କାମ ସାରି ସମୁଦ୍ର କୂଳ ଆଡେ ଯାଉଥିଲି। ରାସ୍ତାରେ ଗଲାବେଳେ ଗୋଟେ ଛୋଟ ମାଙ୍କଡ ଛୁଆ ଜାଲରେ ଲାଗିଥିଲା ଆଉ ତାକୁ ଉଦ୍ଧାର କରିବା ପାଇଁ ସୁଯୋଗ ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ମାଙ୍କଡ ଛୁଆକୁ ଉଦ୍ଧାର କରିସାରିଲା ପରେ ସମୁଦ୍ର କୂଳକୁ ଯାଇ ଦେଖିଲି, ସେଠି ଆମ ଗାଁ ଲୋକମାନେ ବହୁତ ଗୁଡାଏ ମାଛ ଧରି ଜାଲରୁ ଖସୁଛନ୍ତି। ଏତେ ଗୁଡାଏ ମାଛ ଦେଖି ଭାବିଲି, ସମୁଦ୍ର କୂଳ ଆଡକୁ ଆସିଛି ମାନେ ଆଜି ତାଜା ତାଜା ମାଛ ନେଇଯିବି। ବହୁତ ଖୋଜା ଖୋଜି ପରେ ଗୋଟେ ଜରି ପାଇଲି ଆଉ ତାଙ୍କ ଆଡକୁ ଗଲି ମାଛ ଆଣିବା ପାଇଁ। ଯାହା ହଉ, ଭାଗ୍ୟକୁ ସେମାନେ ଏତେ ଭଲ ଲୋକ ଠେକିଲେ, ମତେ ଫ୍ରିରେ ମାଛ ଦେଲେ। ମାଛ କିଣିକି ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା ହେଇଯାଇଥିଲା। ଆଉ ସିଲିକୁ କହିଲି, ଆଜି ତାଜା ତାଜା ମାଛ ଗୁଡା ଭାଜି ଦିଅ, ମୁଁ ପଖାଳ ଖାଇବି। ସିଲି ବି ପଟାପଟ ମାଛ ଗୁଡାକୁ କାଢିକି ଭାଜିବା ପାଇଁ ଲାଗିଯାଇଥିଲେ। ସେଇ ସମୟରେ ମୁଁ ନିଜେ ଆକୁ ଖାଇକି ପଖାଳ ବାଢିକି ବସିଥିଲି। ତାପରେ ସିଲି ମାଛ ଭାଜିକି ମତେ ଖାଇବା ପାଇଁ ଦେଇ ଦେଇଥିଲେ। ମୁଁ ପଖାଳ ଗୁଣ୍ଡେ ଖାଇକି ମାଛଟା ଟେଷ୍ଟ କରିବାକୁ, ମାଛଟା ପୁରା ମସ୍ତ ହେଇଥିଲା। ସାଙ୍ଗମାନେ, ଆମ ସମୁଦ୍ର କୂଳରୁ ଆଜି ଯୋଉ ମାଛଟା ଆଣିକି ଖାଇଲି, ଆପଣଙ୍କ ଆଡେ ଏଇ ମାଛଟାକୁ କଣ କହନ୍ତି, ଟିକେ କମେଣ୍ଟ କରି କହିବେ ତ। ଆଜି ପାଇଁ ରହିଲି, ଦେଖା ହବ ନେକ୍ସଟ ଭିଡିଓରେ।